ଦାମୋଦର ମହାନ୍ତି ଭାରତୀୟ ଜନତା ପାର୍ଟିକୁ ଏଠି ତିଆରି କରିଥିଲେ ଏବଂ ସେ ତିଆରି କଲାପରେ ପ୍ରଥମ ହିଁ ପ୍ରତିଷ୍ଠା ସେ କରିଥିଲେ ଏବଂ ଆମକୁ ସେ ହିଁ ଡାକିକି ଦଳକୁ ପୁରେଇଥିଲେ ଏବଂ ତା'ର ପରବର୍ତ୍ତୀ ସଭାପତି ଦାୟିତ୍ୱ ସେ ମୋତେ ହିଁ ଦେଇଥିଲେ ଏବଂ ବୋଧହୁଏ ମୁଁ ଭାବୁଛି ଏଠି ଯେତେ କାର୍ଯ୍ୟକର୍ତ୍ତା ବୋଧେ ସମସ୍ତଙ୍କଠୁ ଯଦି କିଛି ଅଧିକା ଦିନ ମୁଁ ମାନେ ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କ ସାଥିରେ କାମ କରୁଥିବି ତାହେଲେ ମୁଁ ଭାବୁଛି ମୁଁ ବୋଧେ ବହୁତ ଅଧିକା ଦିନ କାମ କରୁଛି। ସାରା ଭାରତବର୍ଷରେ ଯେକୌଣସି ଜାଗାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବାକୁ ବିଭିନ୍ନ ସଂଗଠନ ବିଭିନ୍ନ ମିଟିଂ କରିବା ହେଇଛି ଦାମବାବୁ ମୋତେ ହିଁ ପଠାନ୍ତି ମୁଁ ଏବଂ ସମସ୍ତ ମାନେ ଏମିତି କେଉଁ ରାଜ୍ୟ ନାହିଁ ଭାରତବର୍ଷର ସବୁ ରାଜ୍ୟକୁ ସେ ମୋତେ ପଠାଇଛନ୍ତି ଯେ ଭାରତୀୟ ଜନତା ପାର୍ଟି କଥା ସେଠି ହିଁ ଆଲୋଚନା କରିବା ପାଇଁ। ବହୁତ ଭଲ ଲୋକ ଥିଲେ, ସେ ଜଣେ ରିଟାୟାର୍ଡ ପୋଲିସ ଇନ୍ସପେକ୍ଟର ଥିଲେ ତା ଏବଂ ରାଷ୍ଟ୍ରପତି ପୁରସ୍କୃତ ମଧ୍ୟ ଥିଲେ ଏବଂ ସେ ଯେତିକି ପଇସା ମଧ୍ୟ ପାଉଥିଲେ ପେନ୍ସନ୍, ସେ ପେନ୍ସନ୍ ପଇସାରୁ ଅଧେ କେବଳ ଖର୍ଚ୍ଚ କରୁଥିଲେ ସଂଗଠନ ପାଇଁ କେମିତି ଭାରତୀୟ ଜନତା ପାର୍ଟି ଆଗକୁ ଯିବ ଏବଂ ସେ କଠୋର ହିନ୍ଦୁବାଦୀ ଥିଲେ। ଦେଖନ୍ତୁ, ଆମ ସମସ୍ତଙ୍କ ପାଖରେ ଆମେ ଭାରତୀୟ ଜନତା ପାର୍ଟିର ଯିଏ ଏଠି ପ୍ରତିଷ୍ଠାତା ସଭାପତି ଦାମୋଦର ମହାନ୍ତିଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା, ସେ ଆମ ଗହଣରେ ନାହାନ୍ତି। ଯିଏ ପାଞ୍ଚ ଜଣରୁ ଦଳ ଆରମ୍ଭ କରିଥିଲେ ଏଠି, ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ ଯୋଡ଼ି ହୋଇଛୁ। କିନ୍ତୁ ଆଦର୍ଶ ବିଚାରଧାରା ଦାମୋଦର ମହାନ୍ତି ଭାରତୀୟ ଜନତା ପାର୍ଟିକୁ ଯେଭଳି ଗ୍ରହଣ କରିଥିଲେ ସେଭଳି ଯଦି ସଚ୍ଚା ଦିଲ୍ ସେ ଆମେ ଗ୍ରହଣ କରି ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରିପାରିବୁ ତାହେଲେ ଏହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।